କରୋନା ସଂକ୍ରମଣକୁ ଚେକ୍ ଦେବାକୁ ପଦକ୍ଷେପ। ରାଜ୍ୟରେ ଚାଲିଥିବା ସପ୍ତାହାନ୍ତ ସଟ୍ଡାଉନ୍ର ଆଜି ଦ୍ୱିତୀୟ ଦିନ। ବିଭିନ୍ନ ସ୍ଥାନରେ ପୁଲିସ ପକ୍ଷରୁ କଡ଼ା ଚେକିଂ ଓ ବ୍ଲକିଂ, କେବଳ ଅତ୍ୟାବଶ୍ୟକ ସେବାକୁ ଅନୁମତି। ଖୋର୍ଦ୍ଧାପୁଡ଼ାଝିଅ ଗ୍ରାମ ବରସାହିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ସଂକ୍ରମିତ ସଂଖ୍ୟା ବୃଦ୍ଧିକୁ ନେଇ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ଆସନ୍ତା 30 ତାରିଖ ରାତି 9 ପର୍ଯ୍ୟନ୍ତ ବଳବତ୍ତର ରହିବ କଟକ। ସଟ୍ଡାଉନ୍ ନିୟମ ଭାଙ୍ଗି ଫାଇନ୍ ଗଣିଲେ ପ୍ରବାସୀ। ବୋଲେରୋ ମାଧ୍ୟମରେ ସାଲେପୁର ଯାଉଥିବା ବେଳେ ଫାଇନ୍ କାଟିଲା କମିଶନରେଟ୍ ପୁଲିସ। ଅହମ୍ମଦାବାଦରୁ ଟ୍ରେନ୍ ଯୋଗେ ଫେରିଛନ୍ତି 8 ପ୍ରବାସୀ। ସରକାରୀ ନିୟମକୁ ଫୁ, କୋଭିଡ୍ ନିୟମର ଉଲ୍ଲଂଘନ କଲେ ସରକାରୀ ବିଦ୍ୟାଳୟର ଶିକ୍ଷକ। ସ୍କୁଲରେ ପିଲାଙ୍କୁ ଏକାଠି କରି ପଢ଼ାଉଛନ୍ତି ପାଠ। ମୟୂରଭଞ୍ଜ ରାସଗୋବିନ୍ଦପୁର ଶ୍ରୀ ଚୈତନ୍ୟ ଦେବ ସରକାରୀ ଉଚ୍ଚ ବିଦ୍ୟାଳୟରୁ ଆସିଲା ଚିତ୍ର। ସୁବର୍ଣ୍ଣପୁର ବିନିକା ଶଙ୍କର ଗାଁରେ ହୃଦୟ ବିଦାରକ ଘଟଣା। ଗ୍ୟାସ୍ ଲିକ୍ରୁ ଅଗ୍ନିକାଣ୍ଡ। ଶୋଇଥିବା ବେଳେ 9 ବାଳକ ଜୀବନ୍ତ ଦଗ୍ଧ। ବାହାରକୁ ଆସିଯାଇଥିଲେ ଘରର ଅଜଣେ। ପୁରୀ କାକଟପୁର ଜଳେଶ୍ୱରପଡ଼ାରେ ଭୟାବହ ଅଗ୍ନିକାଣ୍ଡ। କରୁଣା ଗାଁରେ 7 ଗାଈ ଜୀବନ୍ତ ଦଗ୍ଧ ଓ 3 ଗୁରୁତର। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ଗାଁ ଲୋକଙ୍କ ଦ୍ୱାରା ନିଆଁକୁ ଆୟତ୍ତ। ଏବଂ ପୁଣି ସାମ୍ନାକୁ ଆସିଲା ଭୂକଳ ବିକଳ ଚିତ୍ର। ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟ ଡଷ୍ଟବିନ୍ରୁ ଗୋଟିଏ ଖାଉଥିବାର ଭିଡ଼ିଓ ଭାଇରାଲ। ଘଟଣାକୁ ନେଇ ପ୍ରକାଶ ପାଇଲା ଅସନ୍ତୋଷ।